ଭାଇ ବିଶ୍ୱାସ କରନ୍ତୁ, ଆଜି ଯୋଉ ନ୍ୟୁଜ୍ଟା ମୁଁ ଦେଖିଲି ଡେ ୱାନ୍ରୁ ଆସୁଛି, ଆପଣ ହୁଏତ ଭାବିବେ ଚାନ୍ଦିନୀ ଗୋଟେ ବେଶୀ ବଦମାସଟା ଆଜି ଗୋଟେ କ'ଣ ହେଇଛି, ମାତ୍ର ସେ ଏତେ ଜୋର ହସୁଛି। ଠିକ ହେଇଛି ନାଇଁ ଭାଇ, ମୁଁ କହିବି ଠିକ ହେଇଛି, ଆପଣ ଟିକେ ଦେଖନ୍ତୁ ଫାଷ୍ଟ। ଆଜ୍ଞା ଏଠି କିଛି ଛାଡ଼ୁନାହାନ୍ତି, ଦେଖୁନାହାନ୍ତି ଏଇଠି ଟିଭି ଥୁଆ ହେଇଛି, ମାନେ ଟିଭି ମାନେ କମ୍ପ୍ୟୁଟର ଥୁଆ ହେଇଛି, ହେଇଠି ଫ୍ରିଜ୍ ଖୋଲିକି ଥୋଇଛନ୍ତି, ହେଇଠି ବଡ଼ ଷ୍ଟାଣ୍ଡିଂ ଏସି, ଏସି ବି ବୋଧେ ପାଖାପାଖି 5-7 ଲକ୍ଷ ଟଙ୍କା ଖଣ୍ଡେ ହବ ଗୋଟା ଗୋଟେ ଏସି। ଇଏ କାର୍ଡ଼ପେଟ ବି ଟେକି ନେଲେଣି, ଆପଣ କ'ଣ ଭାବୁଛନ୍ତି କି ଗୋଟେ ପ୍ରାଇଭେଟ୍ରେ କ'ଣ ଗୋଟେ କିଏ କାହାର ଝଗଡ଼ା କରିକି ପୁରା ଦାଣ୍ଠୁ ବଳ ଦେଖିକି ନେଇଯାଉଛି? ଟିକେ ମେନ୍ ଗେଟ୍ ଦେଖୁନାହାନ୍ତି, ଛି ଲଜ୍ଜା। ଇଏ ହେଉଛି ଆମ ରାଜ୍ୟ ସରକାରଙ୍କର ଅମାନ, ତାଙ୍କେ ସମ୍ପତ୍ତି। ଆଚ୍ଛା ଆପଣ ଏବେ ବି କ୍ୱେଶ୍ଚିନ୍ ମାର୍କ ଆସୁଥିବ, ଚାନ୍ଦିନୀ ହସୁଛି ଆଉ ପୁଣି କହୁଛି ରାଜ୍ୟ ସରକାରଙ୍କର ଅମାନତ, ମାନେ ରାଜ୍ୟ ସରକାରଙ୍କ ପ୍ରପର୍ଟି ନଉଛନ୍ତି କିଏ, ବିକ୍ରି ହେଇଗଲା କି? ନା ବିକ୍ରି ହେଇ ଜବରଦସ୍ତି ନେଇଯାଉଛନ୍ତି ତାଲା ମାରିକି, ଆଉ ଏ ତାଲା ମାରିକି ନେଲା ପରେ ସେଇଠିକାର ବଡ଼ ସାର୍ ଯିଏ ମାନେ ଇଞ୍ଜିନିୟର ସାର୍, ସିଏ ଗରମ ହେଲା ଏସି ନଥିଲା ବୋଲି ଅଫିସ୍ ଆସିନାହାନ୍ତି, ସାର୍ଙ୍କର ବୋର୍ଡ଼ ଦେଖୁନାହାନ୍ତି, ଏ ବୋର୍ଡ଼ଟାକୁ ବି ନେଇଗଲେନି। ନାଇଁ ନାଇଁ ସେ ଏଇ ବୋର୍ଡ଼ ନେଇ କ'ଣ କରିବେ, ଆଜ୍ଞା ଅଫିସ୍ ଆସିଥିଲେ ଭିତରେ ଏସି ନାହିଁ ତ ସାର୍ ପଢ଼ିଲେ ସାର୍, ଆ ପରେ ଫେର ଅଫିସ୍ରେ ବି ତାଲା ମାରିଦେବେ, ଆପଣ କାର୍ପେଟ୍ ସହର ନେଇଯାଇଛନ୍ତି, ପାଦରେ ବାଲି ନେଇକି ଯିବ। ଏବେ ଆପଣ ଭାବିବେ ଏ ରାଜ୍ୟ ସରକାରଙ୍କର ସମ୍ପତ୍ତି ନେବାର ବଳ କାହା ପାଖରେ ଅଛି, କାହାର ଏତେ ସାହସ, ମାତ୍ର ଆମ ରାଜ୍ୟ ସରକାରଙ୍କ ଟେବୁଲ ଚେୟାର ଏସି ଟିଭି ମାନେ କମ୍ପ୍ୟୁଟର କାର୍ପେଟ ସହ ଟେକି ନେଲେ କିଏ, ମୁଁ କାଇଁ କହିବି, କହିବା ନକ କହିବେ ଶୁଣୁନାହାନ୍ତି। ସବୁଠୁ ବଡ଼ ମାନେ ଷ୍ଟେଟ ଉପରେ ଏଇଟା ଗୋଟେ ବଡ଼ ଲଜ୍ଜାଜନକ ଜିନିଷ ଯେ ଷ୍ଟେଟ୍ର ପ୍ରପର୍ଟି ଆଟାଚ୍ ହେଉଛି, ଷ୍ଟେଟ୍ର ପ୍ରପର୍ଟି ଆଟାଚ୍ ହୁଏ ଏକ୍ଜିକ୍ୟୁସନ୍ରେ, ସେଇଟା କିଛି ଇଏ ହୁଏ, କିନ୍ତୁ ଏଇ ବଡ଼ ସ୍ତରରେ କେବେ ହେଇନଥିଲା। ଏବଂ ଏବେ ଷ୍ଟେଟ୍କୁ ବି ଯାଇକି ବୁଝିଯିବା ଦରକାର ଯେ ଯେଉଁଠି କୋର୍ଟର ରାୟ ହେଇଯାଉଛି ସେଗୁଡ଼ାକୁ ମାନି ନେବା ଉଚିତ। ବୁଝିଲେ କି, ଇଏ ହାଇକୋର୍ଟର ଖେଳ ନୁହେଁ, ଏଇଟା ସୁପ୍ରିମ କୋର୍ଟର ଖେଳ, ଏମାନେ ସବୁଠି ଖେଳ ଖେଳି ଖେଳି ଗୋଟି ଚଲେଇ ଚଲେଇ ଚଳୁ କରି କରି ଅଭ୍ୟାସ ହେଇଯାଇଥିଲା ତ, ମାତ୍ର ଭାବୁଥିଲେ ଏଠି ବି କାହା ଗୋଟେ ଚଳୁ କରିବେ, ହେଲେ କ'ଣ ହବ, ଶାଗୁଣା ବସିଛି ଡେଣା ମିଲେଇ, ମାନେ ଆମ ସୁପ୍ରିମକୋର୍ଟ ଅର୍ଡ଼ର ଦେଇଦେଲେ, ତାପରେ ସେମାନେ ନୋକ ପଠେଇ ଏମାନଙ୍କର ଟେବୁଲ ଚେୟାର ସବୁ ନେଇଗଲେ, କି ଅବସ୍ଥା। ଆଜ୍ଞା ଖୋର୍ଦ୍ଧାର ବାଣିଜ୍ୟ କର ଅଦାଲତ ନିର୍ଦ୍ଦେଶ କ୍ରମେ ସେଇଠିକାର କୋର୍ଟ କର୍ମଚାରୀ ଆସିକି ଏଇସବୁ ଜିନିଷ ନେଇଗଲେ, 9 ଏସି, 8 କମ୍ପ୍ୟୁଟର, 15 ଆଲମିରା, 9 ଟେବୁଲ, କାର୍ପେଟ, କଲମ, ପେନ୍ ଷ୍ଟାଣ୍ଡ ସବୁ ନେଇଗଲେ। ଏ ଜଗନ୍ନାଥ, ମୁଁ କେବେ ଭାବିନଥିଲି ଏ ଦୃଶ୍ୟ ମୋତେ ଦେଖିବାକୁ ପଡ଼ିବ। ଭାଇ ଚୋରକା ଘର ଚୋର, ନାଇଁ ଭୁଲ କରି ଚାନ୍ଦିନୀ ବେଶୀ କହନି ନାମ ନବୁ, ରାଜ୍ୟ ସରକାର କ'ଣ ଏମିତି କେଉଁଠି ଖାଇଦେଲେ ଯେ ଯେଉଁଟାର ପନିସମେଣ୍ଟ ବାବଦରେ ଆମ ଗଭର୍ଣ୍ଣମେଣ୍ଟ ଅଫିସରେ ବି ଛାଡ଼ିଲେନି, ସେଠି ବି ଜିନିଷ ନେଇଗଲେ। ଆଜ୍ଞା ଇଏ ହେଉଛି L&T ଯୋଉ ସିମେଣ୍ଟ କମ୍ପାନୀ ନାହିଁ କି ଆପଣ ଜାଣିଥିବେ, ହେତୁ ପଡ଼ୁଛି ନା, ମାତ୍ର ତାଙ୍କର ସବୁ ଖେଳ। ଆଜ୍ଞା 2004 ସମ୍ବଲପୁରରୁ ରାଉରକେଲାକୁ ରାସ୍ତା ବନା ହେଇଥିଲା, ତାର ପଇସା ଧାର୍ଯ୍ୟ ହୋଇଥିଲା 20 କୋଟି ଟଙ୍କା। ସରକାର ଆମର କ'ଣ କଲେ, ଭାବିଲେ ସବୁଠି ତ ଆମେ ଫାଙ୍କି ଫାଙ୍କିକି ଚଳୁ କରିଦେଉଛେ, ଏଇଟା ଫାଙ୍କି ଦେବ ଆମର କ'ଣ କରିବେ, କରିକି ଦେଖାନ୍ତୁ, ଦେଖେଇଦେଲେ ଟେବୁଲ ଚେୟାର କାର୍ପେଟ ସହ ନେଇଗଲେ। ମୋତେ ଲାଗୁଛି ଯଦି ଗେଣ୍ଡୁ ତଳି ବି ପଡ଼ିଥାନ୍ତା ସେଇଟା ବି ଉପାଡ଼ିକି ନେଇଯାଇଥାନ୍ତେ, ତାଙ୍କ ବାଇରେ ନଗେଇ ଦେଇଥାନ୍ତେ।
ଆଜ୍ଞା ଏ ଟେବୁଲ ଚେୟାର ନେଇଗଲେ କ'ଣ ପାଇଁ ତାଙ୍କୁ ଗୋଟେ ଶକ୍ତ ଜାବଡ଼ାଟେ ଲାଗିଥିବ କି ବେଜିତି କଥା କହିଲେ ଭାଇ ଆମ ଗଭର୍ଣ୍ଣମେଣ୍ଟ ଅଫିସରୁ ପଶିକି ନେଇଯିବେ ଟେବୁଲ ଚେୟାରଟା ଦୁଃଖ କଥା ଆଉ କିଛି ନାହିଁ ଆଜ୍ଞା ଆଉ ସବୁଠୁ ବଡ଼ ଦୁଃଖ କଥା ଶୁଣନ୍ତୁ 20 କୋଟି ଟଙ୍କା ଫାଙ୍କି ଦେବା ଯାତ୍ରାରେ ଏଇ ଯେଉଁ 2004ରୁ ଆସି 2022 ହେଇଗଲା ସେ ଟଙ୍କାଟା 20 କୋଟିରୁ 120 କୋଟି ଟଙ୍କା ପର୍ଯ୍ୟନ୍ତ ପହଞ୍ଚିଗଲା ଏବେ ଆମ ରାଜ୍ୟ ସରକାର 120 କୋଟି ଟଙ୍କା ସିଝିବେ ସେଇ ମନ୍ତ୍ରୀ କହିଲେଣି ପରା ପେମେଣ୍ଟ ତ ଆମେ କରିଛୁ ବର୍ତ୍ତମାନ ଇଏ ପେମେଣ୍ଟ ଇ ପେମେଣ୍ଟ କରୁଛୁ ସିଧା ଯାହାର ଯାହା ଅଛି ଆମେ ସାଙ୍ଗେ ସାଙ୍ଗେ କରୁଛୁ ତେଣୁ କାହାରି ପକ୍ଷେ ଆଉ ରହିବା କଥା ନୁହେଁ ତାଙ୍କର ଯଦି କିଛି ପ୍ରୋବ୍ଲେମ୍ ଥିବ କାମ କରିବାରେ କି କ'ଣ ସେ ନିଷ୍ପତ୍ତି ହେଇଥିବ କ'ଣ ଯଦି ସରକାର କହିଦେବେ ସେ ଅନୁସାରେ ଥିବ ଯଦି ତାକୁ ଗଲେ ଆମେ ପେମେଣ୍ଟ କରିଦେବୁ ନା ପକେଇଦେଲେ ପେମେଣ୍ଟ ତ ଆମେ କରିଛୁ ବର୍ତ୍ତମାନ ଇଏ ପେମେଣ୍ଟ ଇ ପେମେଣ୍ଟ କରୁଛୁ ସିଧା ଯାହାର ଯାହା ଅଛି ଆମେ ସାଙ୍ଗେ ସାଙ୍ଗେ କରୁଛୁ ଆଜ୍ଞା ଆମ ସରକାର ଏ 20 କୋଟିଟାକୁ ଫାଙ୍କିବା ପାଇଁ ଜିଲ୍ଲା ଜଜ୍ ତାପରେ ହାଇକୋର୍ଟ ହାଇକୋର୍ଟରୁ ସୁପ୍ରିମକୋର୍ଟ ସବୁଠିକି ଆଜ୍ଞା ଚାଲିଗଲେ ସିଏ ତ ଚାଲିଗଲେ ହେଲେ ଡିଗ୍ରୀ ତାଙ୍କେ ନେଇଗଲେ କାରଣ ସେ 17 ଅଛନ୍ତି ଆଉ ନେଲେ ତ ନେଲେ ଏହାଙ୍କ ଟେବୁଲ ଚେୟାର କାଡ଼ପେଟ ସହ ନେଇଗଲେ ଏବେ ନିର୍ମାଣ ସୌଧ ସିଜ୍ କରୁଥାଅ କାମ କରୁଥାଅ ଇଜ୍ଜତ ବି ଗଲା ତମ ଦୋକାନରେ ତାଲା ବି ପଡ଼ିଲା ଆଜ୍ଞା ସରକାର ଆମର 120 କୋଟି ଦିଅନ୍ତୁ 520 କୋଟି ଦିଅନ୍ତୁ 20 ମାନେ ଯେତେ କୋଟି ଟଙ୍କା କଥା ଦେଇଦିଅନ୍ତୁ ବୁଝିପାରିଲେ କିନ୍ତୁ ଓଡ଼ିଶା ଇତିହାସରେ ଏଇଟା କେଉଁ ଲିପିରେ ଲିପିବଦ୍ଧ ହେଇକି ରହିବ ମୁଁ ଜାଣିନି କିନ୍ତୁ ରହିବ ଭାରି ଖରାପ ଲଜ୍ଜା କଥା ଏଗୁଡ଼ାକ ହଉ ଆଜ୍ଞା ତାଙ୍କ କର୍ମ ତାଙ୍କେ ଫଳ ଭୋଗୁଛନ୍ତି ଟେବୁଲ ଚେୟାର ନେଇଗଲେ ଆଉ କ'ଣ କହିବି